ଅରିଜିନାଲ କୋଟ କର ମୋର ଅରିଜିନ୍ ହେଉଛି ଢେଙ୍କାନାଳ। ଢେଙ୍କାନାଳରେ ମାନେ ପଢ଼ିଛନ୍ତି, ଜନ୍ମ ବି ସେଇଠି। ଢେଙ୍କାନାଳରେ ଛୁଆବେଳୁ, ହଁ ଛୁଆବେଳୁ ସ୍କୁଲିଂ କଲେଜିଂ ସବୁ ଢେଙ୍କାନାଳ। ସେଇଠି ବାପା ମାଆ ବି ସେଇଠି? ମମି ପାପା ବି, ହଁ ହଁ ଆଚ୍ଛା, ଢେଙ୍କାନାଳ ବହୁତ ଛୋଟ ଜାଗା କିନ୍ତୁ ଖୁବ ସୁନ୍ଦର ଜାଗା। ଢେଙ୍କାନାଳରେ ବଢ଼ିଆ ଯେ, ଅନେକ ପ୍ରତିଭା। ବଢ଼ିଆ। ଆମର ଢେଙ୍କାନାଳରେ ମାନେ ପ୍ରାୟତଃ ଭଲ ଭଲ ସିଙ୍ଗର୍ସ ପ୍ରାୟତଃ ସବୁ ପ୍ରାୟ ସେଇଠୁ? ଢେଙ୍କାନାଳ। ହଁ ପ୍ରାୟତଃ ସବୁ ଢେଙ୍କାନାଳ। ଏବେ ଗୋଟେ ଗାଁରେ ଆମର ଗୋଟେ କଥା ପ୍ରଚଳିତ ଥାଏ କି ମାଆ ଗୁଣେ ପୁଅ, ବାପା ଗୁଣେ ଝିଅ ଗୋଟେ ଥାଏ ଆମର। କିନ୍ତୁ ଯଦି ଆପଣଙ୍କ କ୍ଷେତ୍ରରେ ଦେଖିବା, ହଁ। ଆପଣଙ୍କ ମାଆ କ୍ରିଷ୍ଣା ମିଶ୍ର, କ୍ରିଷ୍ଣ ମିଶ୍ର ସେ ବି ଭଲ ଗୀତ ଗାଆନ୍ତି, ବହୁତ କଣ୍ଠ ବଢ଼ିଆ ଶିଳ୍ପୀ ଗାଆନ୍ତି, ସେ। ବହୁତ ଭଲ ଗାଆନ୍ତି। ତାପରେ ଆପଣଙ୍କର ବି ସେଇଥିରେ ଆପଣ ଆପଣଙ୍କ ଲାଇନଟା ବାଛିଲେ, ମାଆଙ୍କ ଠାରୁ ଆପଣ ଅନୁପ୍ରାଣିତ କି? ନିଶ୍ଚୟ ମାନେ ନିଶ୍ଚିତ ଭାବରେ ମୁଁ ଛୁଆବେଳୁ ମମିଙ୍କଠୁ ଶୁଣେ ସବୁବେଳେ ଗୀତ। ସେ ତ ଏମିତି ନର୍ମାଲି ତାଙ୍କର ଯେହେତୁ ଗୋଟେ ଭାରି ଗୋଟେ ଥିଲା ଗୋଟେ ଇଚ୍ଛା କି ଗୀତରେ ଆଗକୁ ଯିବା ପାଇଁ, କିନ୍ତୁ ତାଙ୍କ ଟାଇମଟା ସେମିତି ନଥିଲା, ଝିଅମାନେ ଏତେ ଫ୍ରି ନଥିଲେ, ଏତେ ବାହାରକୁ ଯାଇପାରୁନଥିଲେ। ସିଏ ଯେତେବେଳେ ଗୀତ ଗାଆନ୍ତି ମୁଁ ବହୁତ ଶୁଣେ, ଏକଦମ ଧ୍ୟାନ ଦେଇକରି ଶୁଣେ। ବଢ଼ିଆ ବଢ଼ିଆ ଗୀତ ଗୁଡ଼ା ସେ ଗାଆନ୍ତି, ସେ ଟାଇମ୍ର ଯେତିକି ସବୁ ହିଟ୍ ହିଟ୍ ଗୀତ ଗୁଡ଼ା ସେ ଗାଆନ୍ତି, ବଢ଼ିଆ ଲାଗେ। ମୁଁ ସବୁବେଳେ ଶୁଣି ମାନେ ଶୁଣେ ମୁଁ ସବୁବେଳେ ଶୁଣି ଶୁଣିକରି ଆଜି ତାଙ୍କଠୁ ଶୁଣି ଶୁଣି ଗୀତ ବଡ଼ ହେଇଛି, ମୁଁ ତାଙ୍କଠୁ ହିଁ ଇନସ୍ପାୟାର ହେଇଛି ମୁଁ। ତ ଯଦି ଆମେ କହିବା ତାହେଲେ ସସ୍ମିତାଙ୍କ ପ୍ରଥମ ଗୁରୁ ହେଉଛନ୍ତି ତାଙ୍କ ମା, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ପ୍ରଥମେ ତାଙ୍କ ଠାରୁ ଆପଣ ହଁ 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 ଶିଖିଲେ। ହଁ ତେବେ ଗୋଟେ ଚଳଚ୍ଚିତ୍ରରେ ଆପଣ ଗୀତ, ଅନେକ ଚଳଚ୍ଚିତ୍ରରେ ଗୀତ ଗାଇଛନ୍ତି, ହଁ କିଛିଟା ଚଳଚ୍ଚିତ୍ରରେ ଗାଇଛି। କି ଗୋଟେ ଚଳଚ୍ଚିତ୍ରରେ ଆପଣଙ୍କର ଗୋଟେ ଗୀତ ଆସିଥିଲା, ତାର ଲିରିକ୍ସଟା ମାନେ ଏଇଠି କହିବାଟା ଠିକ୍ ହବ କି ନାହିଁ ମୁଁ ଜାଣିନି, ଯୋଉ ତାର ଗୋଟେ ଲିରିକ୍ସ ହାତର ଲାଇନ ମେହେନ୍ଦି, ଗୋଟେ ଥିଲା, ହଁ ନାଇଁ ଆଚ୍ଛା ଗେସ୍ କରିଲେ ଆଚ୍ଛା ଆପଣ ଆଚ୍ଛା, ବୋଧେ ସେଇଟାକୁ ଲୋକ ସେଇଟା ଆକ୍ଚୁଆଲି ଗୀତର ଲିରିକ୍ସଟା ଥିଲା। ଆପଣ ଦୁଇ ଲାଇନ ସେଥିରୁ ଗାଇଦେବେ? ହଁ ହଁ ନିଶ୍ଚୟ ଗାଇବି। ହାତର ମେହେନ୍ଦି କହେ ରେଶମୀ ଚୁନରି କହେ କହିରେ ମଥାର ନାଲି ବିନ୍ଦି ପୌସେ ଭରସା ନାହିଁ ଟୁକାଙ୍କୁ ଭରସା ନାହିଁ ଠକିବେ ପ୍ରେମରେ ସେ ତ ଛନ୍ଦି ହାତର ମେହେନ୍ଦି କହେ ରେଶମୀ ଚୁନରି କହେ କହିରେ ମଥାର ନାଲି ବିନ୍ଦି ପୌସେ ଭରସା ନାହିଁ ଟୁକାଙ୍କୁ ଭରସା ନାହିଁ ଠକିବେ ପ୍ରେମରେ ସେ ତ ଛନ୍ଦି ସଖିରେ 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 ସଖି ଟିକେ ଥିବୁ ସାବଧାନ ସହେରୁ ନବେ ଟୋକା ପୁରା ବେଇମାନ ସହେରୁ ନବେ ଟୋକା ପୁରା ବେଇମାନ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।